ପାନ୍ ଭାରତୀୟ ସଭ୍ୟତା ଓ ସଂସ୍କୃତିର ଗୋଟିଏ ସୁନ୍ଦର ସମ୍ପର୍କର ସେତୁ, ଯାହା ଅଜଣା ରାସ୍ତାରେ ଯୋଡ଼ିଥାଏ ଦୁଇ ଜଣ ଅଜଣା ବନ୍ଧୁଙ୍କୁ, ଯାହା ଶୁଭ କାର୍ଯ୍ୟ ଆରମ୍ଭରେ ଆବଶ୍ୟକ ହୋଇଥାଏ ପ୍ରତ୍ୟେକ ହିନ୍ଦୁ ପରିବାରରେ ଏବଂ ସର୍ବପ୍ରଥମେ ଅତିଥି ସତ୍କାର ପାଇଁ ଆବଶ୍ୟକତା ପଡ଼ିଥାଏ। ପାନର ଗାଥା ଆମେ ଯେତେ ଗାଇଲେ ମଧ୍ୟ କମ ହେବ। ରାଜରାଜାଙ୍କ ସମୟରୁ ପାନର ଅନେକ କାହାଣୀ ରହିଛି। ଆଜି ଆମେ ସୁଖୀ ବୈବାହିକ ଜୀବନ ପାଇଁ ପାନର କଣ ରହିଛି ବ୍ୟବହାର ଆସନ୍ତୁ ଜାଣିବା। ପ୍ରତିଦିନ ପୁରୁଷମାନେ କାହିଁକି ଗୋଟିଏ ପାନ ପତ୍ର ଖାଇବା ଜରୁରୀ? ଆୟୁର୍ବେଦ, ଚରକ ସହିତା, ସୁଶ୍ରୁତ ସହିତା ଇତ୍ୟାଦିରେ ପାନ ପତ୍ରକୁ ଖୁବ୍ ସ୍ୱାସ୍ଥ୍ୟ ବର୍ଦ୍ଧକ ବୋଲି କୁହାଯାଇଛି। ରାଜା ମହାରାଜା ମାନେ ପ୍ରତିଦିନ ରାତ୍ରି ଭୋଜନ ପରେ ଖଣ୍ଡିଏ ପାନ ଚୋବାଇବାକୁ ପସନ୍ଦ କରୁଥିଲେ। ଆୟୁର୍ବେଦ ଅନୁସାରେ ପାନ ପତ୍ର ସେକ୍ସୁଆଲ ସ୍ୱାସ୍ଥ୍ୟ ପାଇଁ ଖୁବ ଲାଭଦାୟକ ହୋଇଥାଏ। ଏହା ପୁରୁଷମାନଙ୍କ ନିକଟରେ ଯୌନ ଉଦ୍ଦୀପନା ବୃଦ୍ଧି କରି ବୈବାହିକ ଜୀବନକୁ ସୁଖମୟ କରିଥାଏ। ଏହା ଛଡ଼ା ପାନ ପତ୍ରରେ ଥିବା ଫାଇବର କୋଷ୍ଠକାଠିନ୍ୟ ସମସ୍ୟା ଦୂର କରି ପେଟ ସଫା ରଖିଥାଏ। ଯଦି କୌଣସି ସ୍ଥାନରେ କିଛି କଟି ଯାଇଥିବା କ୍ଷତ ରହିଛି, ତେବେ ପାନ ପତ୍ର ଖୁବ ପ୍ରଭାବଶାଳୀ ଅଟେ। ଯଦି କୌଣସି ସ୍ଥାନରେ କ୍ଷତ ହୋଇଛି, ତେବେ ପାନ ପତ୍ରକୁ ପେଷ୍ଟ କରି ଲଗାଇବା ଦ୍ୱାରା କ୍ଷତ ଖୁବ ଶୀଘ୍ର ଠିକ ହୋଇଯାଇଥାଏ। ପାନ ପତ୍ରରେ ଆଣ୍ଟିସେପ୍ଟିକ ଓ ଆଣ୍ଟି ଫଙ୍ଗଲ ଗୁଣ ରହିଛି, ଯାହାକି ଫଙ୍ଗାଲ ଇନଫେକ୍ସନ ଦୂର କରିଥାଏ ଏବଂ ବିଭିନ୍ନ ସଂକ୍ରମଣ ଠାରୁ ତ୍ୱଚାକୁ ସୁରକ୍ଷିତ ରଖିଥାଏ ପାନ ପତ୍ର। ପାନ ପତ୍ରରେ ରହିଛି ଆଣ୍ଟି ମାଇକ୍ରୋବିଅଲ ଗୁଣ ଏଲ, ଯାହାକି ପାଟିର ଦୁର୍ଗନ୍ଧ ଦୂର କରିଥାଏ ଏଲ ଏବଂ ପାଟିରୁ ବ୍ୟାକ୍ଟେରିଆକୁ ମଧ୍ୟ ଦୂର କରିଥାଏ।